ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ ଡାବୁଗାଁରେ ବିଜେପି ତରଫରୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଜେପି କାର୍ଯ୍ୟାଳୟରେ ରାଜ୍ୟସଭା ସାଂସଦ ତଥା ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ ସ୍ୱାଗତ କରାଯାଇଛି। ସେ ଏହି ଅବସରରେ ଅନୁଷ୍ଠିତ ବୈଠକରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କରିଥିଲେ। ବୈଠକରେ ଡାବୁଗାଁ ବିଜେପି ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ ଏବଂ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା 13 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କାର୍ଯ୍ୟକର୍ତ୍ତାମାନଙ୍କୁ ଦୃଢ଼ ରହିବା ପାଇଁ ମଞ୍ଚାସୀନ ବ୍ୟକ୍ତିମାନେ ଉଦ୍ବୋଧନ ଦେଇଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।